ସାମ୍ନାକୁ ଆସିଲା ବିବାଦୀୟ ବଲେ ବଲେ ଢାବା ଚାଲିଥିବା ସମୟର ଦୃଶ୍ୟ। ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ। ଏ ସେହି ଧର୍ମଶାଳା ସ୍ଥିତ ବଲେ ବଲେ ଢାବାର ଚିତ୍ର, ଯେଉଁ ଢାବାରେ ରଙ୍ଗଶାଳା ଚାଲିଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ହେଉଛି ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ ହିଁ ଏହି ଢାବା ଚଳାଉଥିଲେ ଆଉ ତାଙ୍କୁ ଢାବା ଚଳାଇବାକୁ ଲିଜ୍ ଦେଇଥିଲେ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।